Good morning, my dear children. ପିଲାମାନେ ଦେଖ, ପାଠ 22ରେ ଆମେ ଥିବା ରେଫ୍ ଯୋଗ ଆଜି ଆମେ ପଢ଼ିବା। ତାହେଲେ ତୁମେ ପୃଷ୍ଠା ନମ୍ବର ଦେଖ କେତେ ନା 67 ବା 67। ଆମେ ଓଡ଼ିଆରେ ଯେଉଁଟା କହୁଛୁ 67। ବହି ଖୋଲ, ମୁଁ ଦେଖ କ'ଣ ଦେଇଛି ନା ରେଫ୍। ର ହଳନ୍ତ ପ୍ଲସ୍ କ is equal to ର୍କ। କରେ କ'ଣ ଆସିଲା? ରେଫ୍ ହେଲା କ। ର ହଳନ୍ତ ପ୍ଲସ୍ ଖ is equal to ଖ। ର ହଳନ୍ତ ପ୍ଲସ୍ ଗ is equal to ଗ। ର ହଳନ୍ତ ପ୍ଲସ୍ ଚ is equal to ଚ। ର ହଳନ୍ତ ପ୍ଲସ୍ ଛ is equal to ଛ। ର ହଳନ୍ତ ପ୍ଲସ୍ ଜ is equal to ଜ। ଦେଖ, ଯେତେବେଳେ ପିଲାମାନେ ତୁମେ ତ ର ଫଳା ପଢ଼ିଥିଲ, କ ହଳନ୍ତ ପ୍ଲସ୍ ର is equal to କ୍ର। ପ ହଳନ୍ତ ପ୍ଲସ୍ ର, ପ ପରେ ଯେତେବେଳେ ର ଆସୁଛି, କ'ଣ ହେଉଛି ନା ପରେ ର ପ୍ର, ପ୍ରଜାପତି। ସ ହଳନ୍ତ ପ୍ଲସ୍ ର is equal to ସ୍ର। କିନ୍ତୁ ଯେତେବେଳେ ର ଆଗ ଆସୁଛି, ର ହଳନ୍ତ ପ୍ଲସ୍ କ is equal to ରରେ, କରେ ରେପ୍ ହେଇଯାଉଛି କ। ସେଠି କ୍ର ଉଚ୍ଚାରଣ ଆସିଲା ବେଳେ ଏଠି କ ଉଚ୍ଚାରଣ ଆସୁଛି। ଦେଖ, କ ହଳନ୍ତ ପ୍ଲସ୍ ର is equal to କରେ ର କ୍ର। ର ହଳନ୍ତ ପ୍ଲସ୍ କ is equal to କରେ ରେପ୍ କ। ଦେଖିପାରୁଛ ଡିଫରେନ୍ସ କେମିତି? କ ହଳନ୍ତ ପ୍ଲସ୍ ର, ର ହଳନ୍ତ ପ୍ଲସ୍ କ। ତାହେଲେ ଦେଖ, ଏଠି ତ କେତେ ଗୁଡ଼ିଏ ରେପ୍ ଲଗାଯାଇକିରି କେତେ ଗୁଡ଼ିଏ ଶବ୍ଦ ଲେଖାଯାଇଛି, ବାକ୍ୟ ମଧ୍ୟ ଲେଖାଯାଇଛି ନା ଦର୍ପ, ଦ ପରେ ରେପ୍ ର୍ପ, ଦର୍ପ। ସର୍ପ, ଦନ୍ତେଶ ପରେ ରେପ୍ ସର୍ପ। ଅନର୍ଥ, ଥରେ ରେପ୍ କ'ଣ ହେଲା ନା ଅନର୍ଥ। ପର୍ବତ, ପ ବରେ ରେପ୍ ତ, ପର୍ବତ। ଆସ ଶବ୍ଦ ଗଢ଼ିବା। କର୍ମ, କ ମରେ ରେପ୍। ତାହେଲେ କ'ଣ ହେଲା? ମରେ ରେପ୍ ଦେଲେ ମରେ ର ଆସିବ, ମ୍ର ହେଇଯିବ। ଯେତେବେଳେ କ ମରେ ରେପ୍ ଆସିବ ମ, କର୍ମ। ଧର୍ମ, ଧ ର୍ମ, ଧର୍ମ। ବ୍ୟର୍ଥ, ବରେ ଜ୍ୟ ଫଳା ଲାଗିଛି, ବରେ ଜ୍ୟ ବ୍ୟ ଅର୍ଥ, ବ୍ୟର୍ଥ। ଅର୍ଥ, ଅର୍ଥ। ସୂର୍ଯ୍ୟ, ସରେ ଦୀର୍ଘ ଉ ର୍ଯ୍ୟ, ସୂର୍ଯ୍ୟ। ଆର୍ଯ୍ୟ। ହର୍ଷ, ହର୍ଷ। ବର୍ଷ, ବର୍ଷ। କର୍ମଠ, କର୍ମଠ। ସମର୍ଥ, ସମର୍ଥ। ଦର୍ପଣ, ଦର୍ପଣ। ଦୁର୍ଗମ, ଦୁର୍ଗମ। ନିଦର୍ଶନ, ନିଦର୍ଶନ। ବିସର୍ଜନ, ବିସର୍ଜନ। ଆସ ବାକ୍ୟ ଲେଖିବା। କର୍ମ ହିଁ ପ୍ରକୃତ ଧର୍ମ। କ'ଣ ଲେଖା ହେଲା ନା କର୍ମ ହିଁ ପ୍ରକୃତ ଧର୍ମ। ଅର୍ଥ ହିଁ ଅନର୍ଥର କାରଣ। ଦୁର୍ଜନ ଠାରୁ ସର୍ବଦା ଦୂରରେ ରୁହ। କର୍ମଠ ମଣିଷ ସବୁ କାମରେ ସମର୍ଥ ହୋଇଥାଏ। ସର୍ପ ଓ ଦୁର୍ଜନ ସବୁରି କ୍ଷତି କରିଥାନ୍ତି। ଆସ ଗୀତ ଗାଇବା। ନା ଧନ ଅର୍ଜ ହେ କର୍ମ, ଧନ ଅର୍ଜ ହେ ଧର୍ମ କରି, ଅଧର୍ମ ପଥ ପରିହରି। ଧର୍ମ ନେଇ କରନା ବାଦ, ଲଭ ସବୁରି ଆଶୀର୍ବାଦ। ଅର୍ଥ ନେଇ ଯେ ଗର୍ବ କରେ, ଦୁର୍ବଳ ହୁଏ ଧର୍ମ ତାରେ। ଧର୍ମ ବିନା ବ୍ୟର୍ଥ ଜୀବନ, ଧର୍ମ ବଳର ନିଦର୍ଶନ। ଆଉ ଥରେ ଦେଖ, ଆସ ଗୀତ ଗାଇବା। ନା ଧନ ଅର୍ଜ ହେ ଧର୍ମ କରି, ଅଧର୍ମ ପଥ ପରିହରି। ଧର୍ମ ନେଇ କରନା ବାଦ, ଲଭ ସବୁରି ଆଶୀର୍ବାଦ। ଅର୍ଥ ନେଇ ଯେ ଗର୍ବ କରେ, ଦୁର୍ବଳ ହୁଏ ଧର୍ମ ତାରେ। ଧର୍ମ ବିନା ବ୍ୟର୍ଥ ଜୀବନ, ଧର୍ମ ବଳର ନିଦର୍ଶନ। ତାହେଲେ ପିଲାମାନେ, ତୁମେ ପାଠ 22 ଥିବା ରେପ୍ ଯୋଗଟିକୁ ତାକୁ ଠିକ୍ ଭାବରେ ଲର୍ନ କରିବା ସହିତ ତୁମେ ଡିଫିକଲ୍ଟ ୱାର୍ଡ଼ ଦିଆଯାଇଛି, କଠିନ ଶବ୍ଦ ଗୁଡ଼ିକୁ ତାକୁ ଲେଖି କପିରେ ଅଭ୍ୟାସ କରିବ। Thank you.